practice. ପିଲାମାନେ ଆଜି ବୃତ୍ତି ପରୀକ୍ଷା ବିଷୟରେ କିଛି ପ୍ରଶ୍ନ ମୁଁ ତୁମ ଲାଗି ଆଣିଛି, ତାର ସମାଧାନ ମଧ୍ୟ କରିବି। ତୁମେମାନେ ଭଲ କରି ବୁଝ ଏବଂ ଜାଣିବାକୁ ଚେଷ୍ଟା କର। ବୃତ୍ତି ପରୀକ୍ଷା ତୁମର ପାଖ ହୋଇ ଆସିଲାଣି, ଆର ମାସରେ ପରୀକ୍ଷା ହେବ। ତେଣୁ ତୁମେମାନେ ମୁଁ ଆଜି ତୁମ ଲାଗି ପରିସୀମା ବିଷୟରେ ବୁଝେଇବାକୁ ଆସିଛି। ପରିସୀମା ବିଷୟରେ ଆଜି ଆମେ ଜାଣିବା। ଯେକୌଣସି ଆବଦ୍ଧ ଚିତ୍ରର ଯେକୌଣସି ଆବଦ୍ଧ ଚିତ୍ରକୁ ବାହୁମାନଙ୍କର ସମଷ୍ଟିକୁ ଆମେ ପରିସୀମା କହିଥାଉ। ପରିସୀମାର ଅର୍ଥ ହେଲା ବାହୁମାନଙ୍କର ସମଷ୍ଟିକୁ ଆମେ ପରିସୀମା। ଯେକୌଣସି ଏଠି ଗୋଟେ ଆୟତକ୍ଷେତ୍ର ହେଲା, ଆୟତକ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟକୁ ମିଶାଇ ଦେଲେ, ଏସବୁକୁ ମିଶାଇ ଦେଲେ ଆମେ ପରିସୀମା ବୋଲି ଜାଣିବା। ପରିସୀମାର ଅର୍ଥ ହେଲା ଆବଦ୍ଧ ଚିତ୍ରମାର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହନ୍ତି। ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଲା ପରିସୀମା। ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ସବୁ ରେଖାଖଣ୍ଡକୁ ମିଶାଇ ଦେଲେ ଆମେ ପରିସୀମା ବୋଲି ଜାଣିବା। ଏତିକି କଥା ଆଗ ମୁଣ୍ଡରେ ରଖ, ତାପରେ ପରିସୀମା ବିଷୟରେ ଜାଣିବ। ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 18 ମିଟର, ପ୍ରସ୍ଥ 12 ମିଟର ହେଲେ ଏହାର ପରିସୀମା କେତେ? ଗୋଟେ ଆୟତ ଚିତ୍ରର ଦୈର୍ଘ୍ୟ ହେଲା 18 ମିଟର। ଏଇଟା ଗୋଟେ ଆୟତ ଚିତ୍ର, ଆର ଦୈର୍ଘ୍ୟଟା ଏଇଟା ଦୈର୍ଘ୍ୟ 18 ମିଟର, ପ୍ରସ୍ଥ ହେଲା ଏଇଟା 12 ମିଟର। ହେଲେ ଏହାର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ଏଇଟା ଯଦି 12 ହବ, ଏଇଟା ମଧ୍ୟ 12 ହବ। ଏଇଟା 18 ହେଲେ, ଲମ୍ବ 18 ହେଲେ ଏପଟ ଲମ୍ବ ମଧ୍ୟ 18 ମିଟର ହବ। ତାହେଲେ ଚାରିପଟ ଯାକ ମିଶେଇ ଦେଲେ ଆମେ ପରିସୀମା ପାଇବା। ଚାରିପଟକୁ ଦୁଇଟା ଦୈର୍ଘ୍ୟ, ଦୁଇଟା ପ୍ରସ୍ଥ, ତେଣୁ ଆୟତ ଚିତ୍ରର ପରିସୀମାର ସୂତ୍ର ହେଲା ପରିସୀମା ସମାନେ ଦୁଇଟା ଦୈର୍ଘ୍ୟ, ତେଣୁ 2 ଗୁଣନ ଗୋଟିଏ ଦୈର୍ଘ୍ୟ ଗୋଟିଏ ପ୍ରସ୍ଥକୁ ନେଇ ମିଶେଇ ଦେଇ 2ରେ ଗୁଣି ଦେଲେ ଦିଟା ଦୈର୍ଘ୍ୟ ଦିଟା ପ୍ରସ୍ଥ ପାଇଗଲା। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା ବ୍ରାକେଟ ରଖିବ, ଆଗ ଦୈର୍ଘ୍ୟ ପ୍ରସ୍ଥକୁ ମିଶେଇବା। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ? 18 ମିଟର। ମିଶାଣ ପ୍ରସ୍ଥ କେତେ? 12 ମିଟର ହେଲା। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 2 ଗୁଣନ ରହିଲା 18, 12କୁ ଆମେ ମିଶେଇକି ରଖିବା। 8 2 10, ଶୂନ ରଖିକି ନେଲା 1, 1 2 1 3, 30 ହେଲା। 30 ରେ 2 ଗୁଣିବା, ମୁଁ କହିଥିଲି ଶୂନ୍ୟାନ୍ତ ଗୁଣନ ବି ପଢେଇଥିଲି। 3 2 6, ଗୋଟେ ଶୂନ ଅଛି ବସେଇଦବା। 60 ମିଟର ହେଲା ଏହାର ପରିସୀମା। ଆୟତ ଚିତ୍ରର ପରିସୀମା ହେଲା 60 ମିଟର। ବୁଝିହେଲା? ଦେଖ, ସେଇଭଳି ଆଉ ଗୋଟେ ଅଙ୍କ ଦେଇଛି। ଆୟତ ଚିତ୍ରର ପରିସୀମା ଦେଇଛି, ଦୈର୍ଘ୍ୟ ଦେଇଛି, ଆମେ ପ୍ରସ୍ଥଟା କେତେ ବାହାର କରିବାକୁ କହିଛି। ଏଇ 2 ନମ୍ବର ଅଙ୍କଟା। ଆୟତ ଚିତ୍ର ପରିସୀମା ଦେଇଛି, ପରିସୀମା ହେଲା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଟା 1 ନମ୍ବରର ଆନ୍ସର ଜାଣିଲ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କହିଲା ଆୟତ ଚିତ୍ରର ପରିସୀମା 144 ସେଣ୍ଟିମିଟର, ଏହାର ଦୈର୍ଘ୍ୟ 56 ସେଣ୍ଟିମିଟର ହେଲେ ପ୍ରସ୍ଥ କେତେ? ଆମେ ଏଠି କେମିତି ବାହାର କରିବା? ସୂତ୍ର କହିଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ କେତେ ତୁମକୁ ଜଣା ନାହିଁ। ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ ତୁମକୁ ଜଣା ନାହିଁ। ସମାନେ ପରିସୀମା ବାହାରିଲା 144 ସେଣ୍ଟିମିଟର। 144 ସେଣ୍ଟିମିଟର ତୁମର ପରିସୀମା ବାହାରିଛି। ଯଦି ପରିସୀମା ହେଲା 144 ସେଣ୍ଟିମିଟର, ତାହେଲେ ଏ ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ ଆମେ କେମିତି ପାଇବା? ଆମକୁ ଗୁଣନ ବିପରୀତ ହରଣ 144ରେ 2କୁ ହରିଦେଲେ ଆମେ ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ ପାଇଯିବା। ବୁଝିହେଲା କି? ଏଇ ଯୋଉ ଡ୍ୟାସଟା ରହିଛି ଏଟା ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ। ଦୈର୍ଘ୍ୟ ପ୍ରସ୍ଥର ମିଶାଣ ଫଳ ପାଇବା ପାଇଁ ଆମକୁ 2 ହରିବାକୁ ପଡିବ।
144 हरण 2 समान 2 सता 14 2 दूने 4 72 72 है तुम एटी दैर्घ्य प्रस्तर मिश्रण फल पाईगल 72 जदि 72 पाइल दैर्घ्य देछि दैर्घ्य युक्त प्रस्थ समान 72 दैर्घ्य प्रस्थ को मिसई देले आमे 72 पाउचे दैर्घ्य जदि हला 56 प्रस्थटा केते किपरि जानिबा मिश्रणर विपरीत फेडाण 72 रु 56 को आमे फेडी देले आमे प्रस्थटी पाइबा 72 56 फेडिबा 12 6 गले 6 अल्ला 10 12 6 रु 5 गला 1 16 प्रस्थ हला 16 एबे जानिले अतः प्रस्थ केते प्रस्थ 16 सेंटीमीटर ये 56 सेंटीमीटर तेणु ये 16 सेंटीमीटर हवा ताले आमे केमे जानिले 144 रे 2 हरिले बाहरला 72 काई 2 हरले ना ओलटा आसिले आदरे गुणन विपरीत हरण गले तापरे 72 जदि दुईटा मिश्रण फल 72 प्रस्थ केमी जानिबा 72 रु आमे 56 को फेडी देले ताले प्रस्थ जानि गले एबे बुझिला See you next time, everyone! Don't forget to click subscribe and join our online classes. Call us at 1-891-9102.